ଯୁଦ୍ଧରେ ଜୟ କରିପାରିଲି ନାହିଁ। ପାଣ୍ଡବ ଯୁଦ୍ଧରେ ଆମ୍ଭମାନଙ୍କୁ ବଞ୍ଚାଇ ରଖିଲେ। ଏହି ଅପମାନ ଠାରୁ ମୋର ମାରିଯିବା ହିଁ ଭଲ। ପାଣ୍ଡବ ମାନଙ୍କୁ ହସ୍ତିନାରୁ ନିର୍ବାସନ ନ କରିବା ପର୍ଯ୍ୟନ୍ତ ମୁଁ ମୋର ଭାଇମାନଙ୍କୁ ନେଲେ ନିଷ୍କଣ୍ଟକ ରାଜ୍ୟଭୋଗ କରିପାରିବି ନାହିଁ। ମୁଁ ଶୀଘ୍ର କର, ସେମାନଙ୍କୁ ରାଜ୍ୟରୁ ଚଳାଇ ଦିଅ। କାହିଁକି ପଛ ଘୁଞ୍ଚା ଦେଉଛ ରାଜ? କିଛି ବୁଝିପାରୁ ନାହିଁ। ଯଦୁଗୃହରେ ମନେ ନାହିଁ ଭୀମ ବିଷକର୍ଣ୍ଣରୁ ବଞ୍ଚି ଉଠିଲା। କଣ କରାଗଲେ ମରିବା ପାଣ୍ଡବ? ମହାମଣି ମାନ ଗୋବିନ୍ଦ ଦୁର୍ଯ୍ୟୋଧନକୁ କୋଉ କଥା ଅସାଧ୍ୟ ନୁହେଁ। ଚଳିବା କଥା ହେଲେ ନିଶ୍ଚୟ ବୁଝିପାରିବ ଭାଣଜ। ନାରାୟଣ ନାରାୟଣ ନାରାୟଣ। ତୁମର ମଙ୍ଗଳ ହେଉ ରାଜା। ଶୁଣି ଖୁସି ହେଲି। ସୁସମ୍ବାଦଟା କଣ? ଠିକ କରିଛି। ଘରଟି ଖୁବ ସୁନ୍ଦର, ଖୁବ ଗୁଣମାନ ଏବଂ ବଡ଼ ଘରର ପୁଅ ମଧ୍ୟ। ତୁମେ ରାଜା ମନ୍ତ୍ରୀ ଜବାବ ଦେଲେ ବିବାହଟା ଖୁବ ଜାକଜମକରେ ହୁଅନ୍ତା। ସେ ସୁସମ୍ବାଦ ଭିତରେ କିଛି ନା କିଛି କଳହ ଲାଗି ରହିଥିବ। ଶୁଣି ଖୁସି ହେଲି। ସେ ରାଜକୁମାରୀ କିଏ? ଶ୍ୟାମ କୁମାର। ସାମାନ୍ୟ ଗୋଟିଏ ଘୋର ବଂଶଧର ହସ୍ତରେ ମୁଁ ମୋର ସର୍ବସ୍ୱ କିଣିଛେ ତନ୍ଦାକୁ କଦାପି ବିବାହ ଦେବି ନାହିଁ। ମହାମଣି ମାନ ଗୋବିନ୍ଦ କନ୍ୟାକୁ କଣ ଗୋପାଳ ଘର ପୁତ୍ରବଧୂ ହେବ? କି ଲଜ୍ଜାର କଥା କହୁଛ ମହର୍ଷି? ତୁମର ମଙ୍ଗଳ ହେବ ରାଜା। ଶ୍ରୀକୃଷ୍ଣଙ୍କ ସହ ବନ୍ଧୁ ସ୍ଥାପନ କଲେ ଶ୍ରୀକୃଷ୍ଣଙ୍କର ପାଣ୍ଡବ କଥା ପକାଇ ହେବେ ନାହିଁ। ତୁମର ସବୁ ସମୟରେ ଜୟ ଶିକ୍ଷା ହେବ। ଶ୍ରୀକୃଷ୍ଣଙ୍କ ସହ ବନ୍ଧୁ ସ୍ଥାପନା ପରିଚାଳନା ସମୟରେ ନିଜକୁ କରିଦେବାକୁ ତୁମେ ବାହାରି ଯାଉଛ ବର୍ଷେ। ମୁଁ ବିରାଟ ପ୍ରସ୍ତାବରେ ସ୍ୱୀକୃତି ନୁହେଁ। ନା କଣ କହୁଛ ମୁଁ? ତୁମେ ତ ଯାହା କହୁଛ ସବୁ ବୁଝିଛୁଟି ଠିକ କହୁଛ। ଆଉ ଭାବୁଛ ବୋଲି କଣ କହିବ କହିବ ବଡ଼ ଗୋବିନ୍ଦ। ଯିବ ନାହିଁ ତେବେ ମୁଁ ଯିବି। ঠিক আছে সাবধান।
बसिबा पाई देवाची नारदा को किसी समय लगी बोना सुनो देवाची ए जो मोर पिता को कौचानी पाटी सदनिया ओना हरे गोटाए पर गोटाए लटी जाऊ छंती तू कोले करबी किसी भाभी पारु नहीं हो देवाची तू किसी भाभी पारु नहीं तुला सांगतोनी कौरवरा खाई पांडवरा चिंता कर ठीक अच्छे देवाची मुझसे हाँ ही करीबी हाँ मोरा पिता को अत्याचार त्रिशूल कालो छिसा माथा दिया पर्यंत ए दुर्योधनर सहे भाई न होइछन्ति निधन पर्यंत मोई मोर बांध होइबासिता प्रतिशोध लेबी हो देवाची ए मोर पिता को आज छुई करुछि शपथ जाऊदिया पर्यंत गुरु वंचन होइछन्ति निधन सेई पर्यंत मौता प्रतिशोध ठीक अच्छी देवसी तुम्हें जाओ सांब कुमार को मन विवाह करी हस्तिनारू फेरिकी जीवी मु आज जीवा धन्यवाद आस मोर प्राणर देवता तुमको नहीं केते स्वप्न देखी सुखर संसार धरिकी आस ए मन मंदिर को चली आस।